एहुछि गंजम जिला कुकुड़ाखुंटी ब्लॉक अंतर्गत बंथपल्ली पंचायत बंथपल्ली ठारे थिबा 100 सर्जा विशिष्ट आदिवासी संप्रदायर अध्ययनरत छात्री मानक उद्देश्य रे निर्मित होइथिबा छात्री निवास तेबे एहारो शुभ उद्घाटन को दीर्घ 3 वर्षरु ऊर्ध्व समय बीती जाइथिले मध्य एपर्यंत ताहा कार्यक्षम न होइ उपयुक्त रक्षणाबेक्षण अभावरु एबे ताहा भूतकोठी पालटी गलाणी जहाँ समस्त को आश्चर्यजनक कर बंथल पंचायत हस्टेल है महिला हस्टेल यह आग मत उद्घाटन करदे आग किसी चालू करना किसी ना मद्यपान ये भितर जाए सब कर आग तुरंत चालू कले भल होता आम हस्टेल पिला जा बाहर जाए कि पढ़ु पढ़ापढ़ी कर किसी ना ये आम हस्टेल एवं बंथपल्ली ହେଇଛି ଆଉ ସେଇଟା ଚାଲିନି ଆଉ ଚାଲିବ କି ନ ଚାଲିବ ସେଇଟା କହିହେବନି ଆଉ ପ୍ରତିବାଦ କିଏ କରିପାରୁନାହାନ୍ତି ଆମର ସେ ଆଜ୍ଞା ସେ ବନ୍ଧୁବୁଲି ହଷ୍ଟେଲଟା ହେବାକୁ ଯାଉଛି ସବୁ ଏତା ସେତା କରିନା ପିଲାଯାକ ପଢ଼ିପାରୁନାହାନ୍ତି ଆଉ କିଛି ସେଇଟା ଯଦି ଚାଲିଲେ ଆମର ପିଲାଯାକ ସେଠି ପଢ଼ାପଢ଼ି ସୁବିଧାରେ ରହିଥାନ୍ତେ ପୂର୍ବ ସରକାର ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ଓ କଲ୍ୟାଣ ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରିଥିବା ବେଳେ ଉକ୍ତ ଛାତ୍ରୀ ନିବାସ ସମ୍ମୁଖରେ ଥିବା ଫାଟକ ମେଲା ରହିଥିବା ବେଳେ ଭିତରର ମୁଖ୍ୟ ଡୋର୍ରେ ଏବେ ତାଲା ଝୁଲୁଛି ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ହଷ୍ଟେଲର ଚତୁଃପାର୍ଶ୍ୱ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ସରୀସୃପମାନଙ୍କ ବାସସ୍ଥଳୀ ପାଲଟି ଯାଇଥିବା ବେଳେ ଭିତରର ଅବସ୍ଥା ନ କହିବା ଭଲ କେଉଁଠି ବିଦ୍ୟୁତ ତାର ବିଚ୍ଛିନ୍ନ ହୋଇ କାନ୍ଥରେ ଓହଳିଛି ତ କେଉଁଠି ଝରକାଗୁଡ଼ିକ ସବୁ ଖୋଲାମେଲା ଅବସ୍ଥାରେ ପଡ଼ି ରହିବା ସହିତ ସେହି ସ୍ଥାନଟି ମଦ୍ୟପ ଓ ସାମାଜିକ ଯୁବକମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି ପୁଣି ବନ୍ଥପାଲି ଗ୍ରାମର ଆଖପାଖ ଗ୍ରାମଗୁଡ଼ିକ ଆଦିବାସୀ ବହୁଳ ହୋଇଥିବା ବେଳେ ସେଠାକୁ ଯାନବାହନ ଚଳାଚଳର କୌଣସି ସୁବିଧା ନଥିବାରୁ ପ୍ରତ୍ୟହ ଛାତ୍ରଛାତ୍ରୀମାନଙ୍କୁ ବହୁ ଦୂର ବନ୍ଥପାଲି ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସି ଅଟୋ କିମ୍ବା ସରକାରୀ ବସ୍ର ସାହାଯ୍ୟ ନେଇ ସ୍କୁଲ କଲେଜକୁ ଯିବାକୁ ପଡ଼ିଥାଏ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋଚାପଡ଼ା କାନ୍ଥିଗୁଡ଼ା ଭଳି ଆଦିବାସୀ ଅଞ୍ଚଳର ଅଧିବାସୀମାନେ ତେବେ ପୂର୍ବ ସରକାର ଆଦିବାସୀ ଅଧ୍ୟୁଷିତ ଯୁବତୀମାନଙ୍କ ବିକାଶ ନିମନ୍ତେ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଥିବା ବେଳେ ଏହି ଛାତ୍ରୀ ନିବାସଟି କାହିଁକି କାର୍ଯ୍ୟକାରୀ ହୋଇପାରିଲା ନାହିଁ ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆମର ହସ୍ପିଟାଲ ଗୋଟିଏ ଅଛି ବନ୍ଥପଲ୍ଲୀ ବନ୍ଥପଲ୍ଲୀ ଅଛି ଯେ ସେଇଠି ଆଉ କିଛି କାମ କିଛି କାର୍ଯ୍ୟକାରୀ ହେଇପାରୁନି ପିଲାମାନଙ୍କ ଯାଇକିରି ଭଲ ଭାବରେ ତାଙ୍କେ ଚାଲୁ କଲେ ଆମର ପିଲାମାନେ ଯାଇକିରି ପଢ଼ୁଥାଏ ନହେଲେ ଭଲ ହେଇଥିବ ବୋଲି ଭାବୁଛୁ ସେଇଟା ହେଇପାରୁନି ଆଗେ କେମିତି ହେବ ସେଇଟା ତୁରନ୍ତ ଶୀଘ୍ର କରିବାର ଅଛି ତୁରନ୍ତ ଇଏ କରିବାର ଅଛି ନହେଲେ ଆମର କିଛି ହେଇପାରିବ ନା ଆଜ୍ଞା ଆମେ ତ ମୂର୍ଖ ମୂର୍ଖ ଭଳିଆ କା ରହିବୁ ନାମ କୁମାର ମଲ୍ଲିକ ଘର ଘର ଲୁଚାପଡ଼ା ଏଇଟା ବନ୍ଥପଲ୍ଲୀ ପଞ୍ଚାୟତର ଯେଉଁଟାକି ହଷ୍ଟେଲ ତିଆରି ହେଇଛି ଆଜ୍ଞା ସେଇଟା କ'ଣ ପାଇଁ ବନ୍ଦ ଅଛି ସେଇଟା ବନ୍ଦ କ'ଣ ପାଇଁ ତାଲା ପଡ଼ିକି ସେଇଟା ଅଛି ଆଉ ସେଇଟା ଖୋଲା ହେଲେ ସିନା ସ୍କୁଲ ଇଏ ପିଲାମାନେ ପଢ଼ିପାରିବେ ଆଉ ସେଇଟା କ'ଣ ପାଇଁ ଅଛି ସେଇଟା ତୁରନ୍ତ ଟିକେ ତାଲା ଖୋଲିଥିଲେ ଭଲ ହେଇଥାନ୍ତା ବୋଲି ଆମର ସେଇଟା ଇଏ ଅଛି ଆଉ ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ ଖବର ଓଡ଼ିଶା।